ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରିନ୍ସ ସକାଳୁ ଉଠି ଆସି ତା ସିଲୁ ମାମୁଁ ସାଙ୍ଗରେ ଟିକେ ଗେଲ ହଉଛି। ଏପଟେ ପ୍ରିନ୍ସର ଅଜା ଆସିଗଲେଣି। ମିକି ମାଉସୀ ବି କୁଆଡେ ଯାଇଥିଲା, ଆସିଗଲାଣି। ଆଜି ଆମ ପିଲାମାନଙ୍କର ମନ ଏତେ ଖୁସି କାହିଁକି କହିଲେ ସାଙ୍ଗମାନେ? ପିଲାମାନଙ୍କର ଏକ୍ଜାମ ସରିଯାଇଛି, ସେଥିପାଇଁ ବାବୁ ମାନେ ଏତେ ଖୁସି ଅଛନ୍ତି। ଆଜି ଆମ ପଡିଆରେ ଯାତ୍ରା ହବ। ଏମାନେ ସବୁ ଦେଖିବା ପାଇଁ ଯିବେ। ଯାତ୍ରା ପାଇଁ ସବୁ ବନ୍ଧୁବାନ୍ଧବ ଆସିଗଲେଣି। ଆମ ଗାଁ ସାରା ଘରେ ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଗଲେଣି। ସମସ୍ତେ ଯାତ୍ରା ଯିବେ, ଖାଲି ଯେ ମୁଁ ଯାଇପାରିବିନି, କାରଣ ପ୍ରିନ୍ସର ଦେହ ବହୁତ ଖରାପ। ପ୍ରିନ୍ସ ତା ମାମୁଁ ଘରକୁ ଆସିବା ଭିତରେ 3 ଥର ଜ୍ୱର ହେଇସାରିଲାଣି। ଆକୁ ନେଇ ଆଉ କେବେ ବି ମାମୁଁ ଘରକୁ ଆସିବିନି। ଯାତ୍ରା ଦେଖିବା ପାଇଁ ମୋ ବଡ ପିଉସୀ, ସାନ ପିଉସୀ ଆଉ ମୋ ମାଉସୀ ମାନେ ବି ଆସି ସାରିଲେଣି। ଏଠି ଯେ ବସିଛି ଇଏ ହଉଛି ମୋ ବଡ ପିଉସୀ। ସନ୍ଧ୍ୟାରେ ଆମେ ଭାଇ ଭଉଣୀ ମାନେ ବସି ଟିକେ ଗପସପ ହଉଛୁ ଆଉ ଛଣାଛଣି ଖାଉଛୁ। ମାନଙ୍କ ସହିତ ପ୍ରିନ୍ସ ବି ବସି ଖାଉଛି। ଏମାନେ ସମସ୍ତେ ଖାଇ ପିଇ ଦେଇ ରାତିକୁ ଯାତ୍ରା ଯିବେ, ହେଲେ ମୁଁ ଯିବିନି। ମତେ ବି ରାତି ଅନିଦ୍ରା ହେଇ ଯାତ୍ରା ଦେଖିବାକୁ ଭଲ ଲାଗେନି। ମୁଁ ବୋଧେ 20 ବର୍ଷ ତଳେ ଯାତ୍ରା ଦେଖିଥିଲି, ସେତେବେଳେ ମୁଁ ଟିକେ ଛୋଟ ଥିଲି। ରହିଲି, ଗୁଡ୍ ନାଇଟ୍, ଜୟ ମା ତାରିଣୀ।